ଦୌଡ଼ିଲେ କଣ ହବ ଆଜ୍ଞା କହିଦେଲେ ଭଲ ନା କହି ଦଉନାହାନ୍ତି ଆମର ସପ୍ଲାଇ ସିଷ୍ଟମ ଠିକ ଅଛି ଇଣ୍ଟରନାଲ କଣ ପ୍ରୋବ୍ଲେମ ଥିବ ଆମର ସପ୍ଲାଇ ତାଙ୍କୁ ଦେଇ ଦିଆଯାଇଥିଲା ତାଙ୍କ ପେନାଲ ବୋର୍ଡକୁ ତାଙ୍କର ଇଣ୍ଟରନାଲ କଣ ପ୍ରୋବ୍ଲେମ ଥିବ ସେଟା ଆମେ କଣ କହିବୁ ଯାଞ୍ଚ କଲା ଆମର ତ ସପ୍ଲାଇ ଠିକ ଅଛି ତାଙ୍କର ପେନାଲ ବୋର୍ଡ କଣ ଟିକେ ପ୍ରୋବ୍ଲେମ ୟୁନିଭର୍ସିଟିର ଯାଞ୍ଚ କରାଯାଇଥିଲେ ସେଟା ଆମେ ଆମର ସେଟା ନୁହେଁ ସେଟା ୟୁନିଭର୍ସିଟିର ଦାୟିତ୍ୱ ଡିଜି ସପ୍ଲାଇ ସିଷ୍ଟମ ଠିକ ଥିଲା ଇଣ୍ଟରନାଲ ପ୍ରୋବ୍ଲେମ କ'ଣ ପେନାଲ ବୋର୍ଡରେ କ'ଣ ହେଇଥିଲା ସାଙ୍ଗେ ଦେଖିକି ସାଙ୍ଗେ ସାଙ୍ଗେ କରିଦେଲେ ହେଇଗଲା ଶୁଣନ୍ତୁ ସେଟା ଆମ ଜିନିଷ ନୁହେଁ ନା ଆମେ କେମିତି